ନମସ୍କାର, ଆମ ଶକ୍ତି ଖବରକୁ ସ୍ୱାଗତ। ସାଇକ୍ଲୋନ ଅପଡେଟ୍। ସାଇକ୍ଲୋନ ଦାନା, 25 ଭୋରରୁ ଓଡ଼ିଶାରେ ମାଡ଼ ହୋଇପାରେ ବାତ୍ୟା ଦାନା। ଚିତ୍ର ସ୍ପଷ୍ଟ ହୋଇସାରିଛି। 24 ତାରିଖ ରାତି ହେଉ କିମ୍ବା 25 ତାରିଖ ସକାଳୁ ଓଡ଼ିଶାରେ ମାଡ଼ ହୋଇପାରେ ଭୀଷଣ ବାତ୍ୟା ଦାନା। ପୁରୀରୁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ଏହା ଅତିକ୍ରମ କଲା ବେଳକୁ ପବନର ବେଗ 100ରୁ 120 କିଲୋମିଟର ପାଖାପାଖି ଯିବ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମଡି ଡିଜି। ଏଣେ 24 ତାରିଖ କିମ୍ବା 25 ତାରିଖ 2 ଦିନ ଧରି ଓଡ଼ିଶାର ଉପକୂଳରେ ପ୍ରବଳ ବର୍ଷା ନେଇ ଚେତାଇ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟା ନିଶ୍ଚିତ ହେବ। ଏହା 24 ତାରିଖ ରାତିରେ କିମ୍ବା 25 ତାରିଖ ସକାଳୁ ହେବ। ଏହି ସମୟରେ ଓଡ଼ିଶାରେ ବାଟ ଅତିକ୍ରମ କରିବା ସିଭିୟର ସାଇକ୍ଲୋନ ବାତ୍ୟା ଦାନା। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ପାସ୍ କରିବ ଏହି ଭୀଷଣ ବାତ୍ୟା। ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କରିଛନ୍ତି ପୂର୍ବାନୁମାନ। ବାତ୍ୟା ଉତ୍ତର ଓଡ଼ିଶାକୁ କୋପ ଦେଖାଇବା ସମ୍ଭାବନା ଟିକେ ଅଧିକ ରହିବ। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ସରକାରଙ୍କର ବିଭିନ୍ନ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିବା ସହ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳକୁ ଚିହ୍ନଟ କରି ସେଠାରେ ଥିବା ଶତ ପ୍ରତିଶତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ସହରରୁ ସବୁ ଦୁର୍ବଳ ସାଇନ୍ ବୋର୍ଡ ଏବଂ ହୋର୍ଡିଂ ଚିହ୍ନଟ କରି ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟାକୁ ନେଇ ଲୋକଙ୍କୁ ଭୟଭୀତ ହେବାର କୌଣସି କାରଣ ନାହିଁ। ସରକାର ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିଛନ୍ତି। ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ସମସ୍ତ ଆବଶ୍ୟକତା ବ୍ୟବସ୍ଥା ଓ ଜରୁରୀକାଳୀନ ଜିନିଷ ରଖାଯିବା, ଏଥିପାଇଁ ସମ୍ପୃକ୍ତ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅତ୍ୟାବଶ୍ୟକ ସେବାକୁ ତ୍ୱରାନ୍ୱିତ କରାଯିବା, ବିଶେଷ କରି ବିଦ୍ୟୁତ, ପାନୀୟ ଜଳ, ଔଷଧ ଯୋଗାଯୋଗ ଉପରେ ସମୀକ୍ଷା ବୈଠକ ପରେ ଆଲୋଚନା ହୋଇସାରିଛି। ସମ୍ଭାବ୍ୟ ବାତ୍ୟା ପାଇଁ 14 ଜିଲ୍ଲାରେ ଛୁଟି ଘୋଷଣା ହୋଇଛି। ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଯେଉଁ 14ଟି ଜିଲ୍ଲା ପାଇଁ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି, ସେଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ। ବାତ୍ୟା ସମ୍ବନ୍ଧିତ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ପେଜକୁ ସବସ୍କ୍ରାଇବ କରି ନୋଟିଫିକେସନ ଆଇକନକୁ ଅଲ୍ ରଖିଥାନ୍ତୁ। ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ।